ପ୍ରତିଟି ହିନ୍ଦୁ ଓ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଚୌଦୁଆ ଶ୍ରୀରାମ ଜନ୍ମଭୂମି ମନ୍ଦିର କମିଟି ତରଫରୁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଏଠି କିଛି ଭକ୍ତ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ କରିଛନ୍ତି। ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ସିଧାସଳଖ ଭାବେ ଭିଜୁଆଲ୍ ଦେଖେଇବେ। ଗୋପାଳେଶ୍ୱର ସ୍ଥିତ ହନୁମାନ ମନ୍ଦିରରୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଇ ପ୍ରଥମେ ପାଣ୍ଠି ସଂଗ୍ରହ ହେବ ଏବଂ ଏହି ପାଣ୍ଠି ଅଯୋଧ୍ୟା ପଠାଯିବ। ଆସନ୍ତୁ, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବ। ଏଇ ଯେଉଁ ପ୍ରୟାସ ରହିଛି ଏବଂ ସେ କେତେ ଲକ୍ଷ୍ୟ ରଖିଛନ୍ତି ଏ ପାଣ୍ଠି ସଂଗ୍ରହ ପାଇଁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବୈରାଗୀ ପ୍ରଧାନ ମହୋଦୟ, ତାଙ୍କୁ ପଚାରିବା ଆକ୍ଚୁଆଲି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି ଏହାର ଉଦ୍ଦେଶ୍ୟ କ'ଣ ରହିଛି। ଶ୍ରୀରାମ ମନ୍ଦିର ନିର୍ମାଣାର୍ଥେ ଚୌଦ୍ୱାରରୁ ପାଣ୍ଠି ସଂଗ୍ରହ ପାଇଁ ଆଜି ଆମ କପାଳେଶ୍ୱର ମନ୍ଦିର ହନୁମାନ ମନ୍ଦିର ସାମ୍ନାରେ ପୂଜା ଅର୍ଚ୍ଚନା କଲା ପରେ ପାଣ୍ଠି ସଂଗ୍ରହ ପ୍ରଥମ ସଂଗ୍ରହ ଆଜି ଆରମ୍ଭ ହେବ। ଏଥିରେ ଆମେ ସବୁ ଶ୍ରଦ୍ଧାଳୁ ଏବଂ ଶ୍ରୀରାମ ଭକ୍ତ ଆଜି କପାଳେଶ୍ୱର ମନ୍ଦିରରେ ଆମେ ଏକଜୁଟ ହୋଇଛୁ। ଆପଣମାନେ ତ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ଭାବାବେଗ ସହିତ ଓଡ଼ିଆ ପରମ୍ପରା, ହିନ୍ଦୁର ପରମ୍ପରା, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକଙ୍କ ପାଇଁ ଆଜି ଲୋକମାନେ ସୁମଧୁର ଭାବେ ଏ ମନ୍ଦିର ନିର୍ମାଣ ପାଇଁ ଯଥା ଶକ୍ତି ସମସ୍ତେ ଦାନର ହାତ ବଢ଼େଇଛନ୍ତି ଏବଂ ଏହି ଚୌଦ୍ୱାର ଅଞ୍ଚଳରୁ କେତେ ଟଙ୍କା ସଂଗ୍ରହ କରାଯିବ ବା କେତେ ଟଙ୍କା ଆସିବ ତା ଭବିଷ୍ୟତରେ ଦେଖିବାକୁ ମିଳିବ। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ହୋତା, ଆସନ୍ତୁ କଥା ହେବା। ସାର୍, ଆପଣ ଏଇ ଯେଉଁ ଅର୍ଥ ସଂଗ୍ରହ ହେବ ପାଖାପାଖି କେତେ ଜାଗାକୁ ଆପଣ ରଖିଛନ୍ତି, କେତେ ଏରିଆ କଭର୍ କରିବେ ଏବଂ କେତେ ଟଙ୍କା ଆପଣ ଗୋଟେ ଆପାତତ ରଖିଛନ୍ତି ଯେ ସଂଗ୍ରହ କରିଦେବେ? ବାସ୍ତବିକ ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ତାର ଯେଉଁ ବ୍ୟୟ ଅଟକ ରଖାଯାଇଛି ପାଖାପାଖି 1600 କୋଟି ଟଙ୍କାରୁ ଅଧିକ। ସେ ଏକ ମନ୍ଦିର ନୁହେଁ, ସେ ଏକ ତୀର୍ଥକ୍ଷେତ୍ର, ଏକ ପର୍ଯ୍ୟଟନ କ୍ଷେତ୍ର, ଏକ ସ୍ମାରକ କ୍ଷେତ୍ର ଏବଂ ସମଗ୍ର ପୃଥିବୀର ଏକ ଜ୍ୱଳନ୍ତ ସ୍ଥାନ, ଏକ ଏକ ମାନେ ସୁନ୍ଦର ସ୍ଥାନ, ଏକ ଶାନ୍ତିର ସ୍ଥାନ ନିର୍ମାଣ କରିବା ପାଇଁ ଯେଉଁ ନିଷ୍ପତ୍ତି ରାମ ମନ୍ଦିର ଟ୍ରଷ୍ଟ ନେଇଛି, ସେ ଟ୍ରଷ୍ଟରେ ଆମେ ଆମର ଚୌଦ୍ୱାର ନଗର ତରଫରୁ କିଛି ଗୋଷ୍ଠୀ ବା କିଛି ବିଭକ୍ତର 19 ୱାର୍ଡ଼ରେ ଏବଂ ପାଖାପାଖି ପଞ୍ଚାୟତରେ ଆମେ ସବୁ ଛୋଟ ଛୋଟ ଗଟ କରିଛୁ। ସେଇ ଗଟମାନେ ସବୁ ପ୍ରତି ପରିବାରକୁ ଯାଇ ଆମର ଯେଉଁ ବ୍ୟବସ୍ଥା ଅଛି ରସିଦ କିମ୍ବା ଯେଉଁ କୁପନ୍ ଅଛି ସେ କୁପନ୍ ମାଧ୍ୟମରେ ଆମେ ସବୁ ପରିବାରକୁ ଯିବୁ। ସବୁ ପରିବାରରେ କେବଳ ଧନ ନୁହେଁ, ତାଙ୍କର ମନ, ତାଙ୍କର ରାମ ମନ୍ଦିର ପ୍ରତି ଥିବା ଭକ୍ତି, ସମସ୍ତ ସ୍ତନ ମନ ଧନ, ଏ ତିନିଟାକୁ ଆମେ ସମର୍ପଣର ଆଶା ରଖିବୁ ଏବଂ ସେହି ଉଦ୍ଦେଶ୍ୟରେ ଆମେ ଆଗାମୀ 25 ତାରିଖ ଭିତରେ ଏ ଅଞ୍ଚଳ ସବୁ ପରିକ୍ରମା କରି ଆମ କାମ ସାରିବୁ। ଆପଣମାନେ ତ ଦେଖୁଥିଲେ ଯେଉଁଭଳି ଭାବରେ ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାର ଅଛି, ସେ ଭବ୍ୟ ମନ୍ଦିର ନିର୍ମାଣରେ ଚୌଦ୍ୱାର ତରଫରୁ ପ୍ରୟାସ କରାଯାଉଛି, ଛୋଟିଆ ପ୍ରୟାସ। ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି, ଆସନ୍ତୁ କଥା ମ୍ୟାଡ଼ାମ୍ ଟିକେ ଆପଣଙ୍କ ପରିଚୟ ଦେବେ। ମ୍ୟାଡ଼ାମ୍, କେତେ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଲକ୍ଷ୍ୟ କ'ଣ ରହିବ ଆଗକୁ? ଆମର ଦୀର୍ଘ 500 ବର୍ଷର ଯେଉଁ ଆମର ରହିଛି ପ୍ରଚେଷ୍ଟା ତାକୁ ସଫଳ ହେବାକୁ ଯାଉଛି, ସେଥିପାଇଁ ଆମେ କିଛି ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କିଛି ଆମେ ଅର୍ଥ ଦାନ କରିବାକୁ ଚାହୁଁଛୁ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି ଏବଂ ଭକ୍ତଙ୍କର ଶ୍ରଦ୍ଧା ବଢ଼ିଛି ଏବଂ ଭକ୍ତମାନେ ସୋମଠ ଭାବେ ଆଜି ଏ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଆଗକୁ ଦେଖିବାକୁ ବାକି ରହିବ। ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ଅଯୋଧ୍ୟାରେ ରାମ ମନ୍ଦିରର କେବେ ସମ୍ପୂର୍ଣ୍ଣ ହେବ ଏବଂ ଲୋକମାନେ ତାକୁ ଦର୍ଶନ କରିବେ। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ ନ୍ୟୁଜ୍।